ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ମନୋଜ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ତ ଆପଣମାନେ କହିଥିଲେ କି ସାର୍, ଆମେ କେମିତି ଆସାଇନମେଣ୍ଟ ଲେଖିବୁ, କେଉଁଠୁ ପାଇବୁ, କେମିତି ପାଇବୁ ଜାଣିପାରୁନୁ। ତ ତାହା ଉପରେ ଏଇ ଭିଡ଼ିଓଟି ଅଛି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ଆପଣମାନେ କୌଣସି ଇନଫର୍ମେସନ୍ ପାଇପାରିବେ ନାହିଁ। ଆସନ୍ତୁ ଦେଖିବା, ଆପଣମାନେ ଆସାଇନମେଣ୍ଟ କେମିତି ଡାଉନଲୋଡ଼୍ କରିବେ ଆଉ କେମିତି ଲେଖିବେ, ତା ଉପରେ ଡିଟେଲ୍ସରେ କହୁଛି। ଆପଣ ପ୍ରଥମେ ଓସିୟୁ ଅଫିସିଆଲ୍ ସାଇଟ୍ ଯିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଯେଉଁ ଅପସନ୍ ଅଛି ଦେଖିବେ ଲେଫ୍ଟ ସାଇଡ଼୍ରେ, ତାର ଉପରେ କ୍ଲିକ୍ କରିବେ। ଏମିତି ଗୋଟେ ପପଅପ୍ ଆସିବ, ଲର୍ଣ୍ଣର୍ସ ଲଗ୍ଇନ୍। ଲର୍ଣ୍ଣର୍ସ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଟିକେ ସମୟ ଅପେକ୍ଷା କରିବେ, ସାଇଟ୍ ଯେ ସ୍ଲୋ ଥିବ, ଆସିଯିବ। ଏମିତି ଗୋଟେ ଆସିବ। ଏଠି ଆପଣଙ୍କୁ ଟେକ୍ସଟ କ୍ୟାପଚାଟାକୁ ଦେବାକୁ ପଡ଼ିବ। ଭ୍ୟାଲିଡେସନ୍ ମାରିବେ। ଭ୍ୟାଲିଡେସନ୍ ମାରି ସାରିଲା ପରେ ଏନରୋଲମେଣ୍ଟ ନମ୍ବର, ପାସୱାର୍ଡ଼ ଦେଇ, ଟେକ୍ସଟ କ୍ୟାପଚା ଦେଇ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣମାନେ ଆପଣଙ୍କର ପ୍ରୋଫାଇଲ୍ ଓପନ୍ ହେଇଯିବ। ଆପଣ ସେ ଅଫିସିଆଲ୍ ସାଇଟ୍ର ପ୍ରୋଫାଇଲ୍ ଭିତରକୁ ଏଣ୍ଟ୍ରି କରିଦେବେ। ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି, ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ ଉପରେ କ୍ଲିକ୍ କରିକି ଫର୍ମ ଫିଲ୍ଅପ୍ କରିପାରିବେ। ଯେଉଁମାନେ ଆସାଇନମେଣ୍ଟ ଲେଖିବାକୁ ଚାହୁଁଛନ୍ତି, ଓସିୟୁ ଏଲ୍ଏମ୍ଏସ୍ ଯେଉଁ ଅପସନ୍ଟି ଅଛି ଲେଫ୍ଟ ସାଇଡ଼୍ରେ ଦେଖିବେ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଶୋ କରିବ ଯେ ଆପଣମାନଙ୍କର କେତେଟା ସେମିଷ୍ଟାର ଅଛି, କେଉଁ ସେମିଷ୍ଟାର ଲେଖିବାକୁ ଚାହୁଁଛନ୍ତି। ଏଇଟା ଗୋଟେ ଅକ୍ଟୋବର 24 ବ୍ୟାଚ୍ର ପିଲା, ତିନିଟା ସେମିଷ୍ଟାର। ସେ ଥାର୍ଡ଼ ସେମିଷ୍ଟାର ଲେଖିବାକୁ ଚାହୁଁଛି, ତ ଥାର୍ଡ଼ ସେମିଷ୍ଟାର ଉପରେ ଯେଉଁ ସେକେଣ୍ଡ ଇୟର୍ ଥାର୍ଡ଼ ସେମିଷ୍ଟାର ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବେ। ଟିକେ ସମୟ ଅପେକ୍ଷା କରିବେ, ସେ ଆସିବ। ସାଇଟ୍ ଯଦି ସ୍ଲୋ ଥିବ, ଟିକେ ଲେଟ୍ ହେବ। ତ ଆପଣମାନେ ଯେଉଁ ସେମିଷ୍ଟାର ପାଇଁ ଚାହୁଁଛନ୍ତି, ସେଇ ସେମିଷ୍ଟାର ଉପରେ କ୍ଲିକ୍ କରିବେ। ଥାର୍ଡ଼ ସେମିଷ୍ଟାରରେ ଯେତିକି ପେପର୍ ଥିବ, ଏଠି ପଳେଇ ଆସିବ। ଆପଣମାନଙ୍କୁ ଶୋ କରିବ ପୁରା ପେପର୍। ଯେଉଁ ପେପର୍ରେ ଲେଖିବାକୁ ଚାହୁଁଛନ୍ତି, ସେଇ ପେପର୍ ଉପରେ କ୍ଲିକ୍ କରିବେ। ପ୍ରଥମେ ମୁଁ ଦେଖନ୍ତୁ ଗୋଟେ ପେପର୍, ଏଇ ପେପର୍ ଲେଖିବାକୁ ଚାହୁଁଛି, ତାର ଉପରେ କ୍ଲିକ୍ କରିବେ। ଏଠି ସବୁ ପେପର୍, ଆପଣଙ୍କର ସେଇ ସେମିଷ୍ଟାରରେ କେତେଟା ପେପର୍ ଅଛି, ସବୁ ଶୋ କରିବ। ଶୋ କଲା ପରେ ଆପଣମାନେ ଯେଉଁ ପେପର୍ ଲେଖିବାକୁ ଭାବୁଛନ୍ତି, ମୁଁ ଚାହୁଁଛି ପେପର୍ 1ରେ ଲେଖିବି, 301 ମୋର ଯେଉଁ ପେପର୍ଟା, ତାର ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏମିତି ଆସିବ। ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖିବେ ଆସାଇନମେଣ୍ଟ ଏପଟେ ବି ଗୋଟେ ଅଛି, ଏପଟେ ବି ଗୋଟେ ଅଛି। ଯେଉଁ ବ୍ଲାକ୍ କଲର୍ ଆସାଇନମେଣ୍ଟ ଲେଖା ହେଇଛି, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆସାଇନମେଣ୍ଟ ଡେଟ୍ ବି ଅଛି, ଲାଷ୍ଟ ଡେଟ୍ ବି ଅଛି। ଏହାକୁ ଦେଖିବେ। ଦେଖି ସାରିଲା ପରେ ଏଇ ଯେଉଁ ୱାନ୍ ପ୍ରୋଫାଇଲ୍ ଲେଖା ହେଇଛି, ୱାନ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସେ ପ୍ରୋଫାଇଲ୍ ଭିତରକୁ ଏଣ୍ଟ୍ରି କରିଯିବେ। କରିଗଲା ପରେ ଲେଖନ୍ତୁ ପିପିଏସ୍ 301 ପିଡିଏଫ୍ ଅଛି, ତାର ଉପରେ ଡାଉନଲୋଡ଼୍ ଅପସନ୍ ଅଛି ଗୋଟେ, ସେଇଟାକୁ ଡାଉନଲୋଡ଼୍ ମାରିବେ। ଟିକେ ସମୟ ଅପେକ୍ଷା କରିବେ, ସାଇଟ୍ ଯଦି ସ୍ଲୋ ଥିବ। ଦେଖନ୍ତୁ, ଲାଷ୍ଟ ଡେଟ୍ ଅଛି ଏହାର 4/8/2026, ଆରମ୍ଭ ହୋଇଛି 21/7/2026। ଡାଉନଲୋଡ଼୍ ମାରି ସାରିଲା ପରେ ଏମିତି ଆସାଇନମେଣ୍ଟ ଆପଣଙ୍କୁ ପଳେଇ ଆସିବ। ପ୍ରତ୍ୟେକ ଆସାଇନମେଣ୍ଟରେ ତିନିଟା କୋଶ୍ଚିନ୍ ରହିବ। ତିନିଟା କୋଶ୍ଚିନ୍ରେ ଆପଣ ଯେଉଁ କୋଶ୍ଚିନ୍ରେ ଆନ୍ସର୍ ଦେବାକୁ ପଡ଼ୁଛି, ଆଟଲିଷ୍ଟ ଗୋଟେ ଆପଣଙ୍କୁ ଲେଖିକି ଦେବାକୁ ପଡ଼ିବ। ଏଇଟା 10 ମାର୍କରେ ଆସିଛି। ୟା ପରେ ଆସିଯିବ ଆପଣଙ୍କର 25 ମାର୍କରେ। ଆପଣଙ୍କୁ ଯେକୌଣସି ଗୋଟେ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ଲେଖିକି ଏ ଅନଲାଇନ୍ରେ ସବମିଟ୍ ମାରିବାକୁ ପଡ଼ିବ। ଏହା ଥିଲା ଗୋଟେ ଛୋଟ ଇନଫର୍ମେସନ୍।